Vâng. Cái này gạt về. Cái này gạt về. ମହାଦେବଙ୍କର ତପସ୍ୟା ଜାଗା ଠାକୁର ଯୋଉ ତପସ୍ୟା କରିଥିଲେ 11 ମନ ତପ କରିଥିଲେ କାହିଁକି 11 ମନ ତପ କରିଥିଲେ ତାଙ୍କୁ ଯୋଉ ବ୍ରହ୍ମ ହତ୍ୟା ଗୋ ହତ୍ୟା ଲାଗିଥିଲା ଶିବଙ୍କୁ 11 ମନ ତପସ୍ୟାରେ ସେ କରିଥିଲେ 11 ମନ ତପସ୍ୟା କଲେ ସେ କିଛି ପାପ ଦୂର ହବ ସେଇ ସମୟରେ ବ୍ରହ୍ମାଙ୍କ ଯୋଉ ବରଦାନ ପାଇକି ତାରକାସୁର ଯେତେବେଳେ 33 କୋଟି ଦେବତାଙ୍କୁ ପ୍ରଲୋଭନ କଲା ସେମାନେ ପଳେଇଲେ ବିଷ୍ଣୁଙ୍କ ପାଖକୁ ଆମେ କିନ୍ତୁ ରକ୍ଷା ହବୁ କି ତା ହାତରେ ମଲାନି ଯେହେତୁ ବ୍ରହ୍ମା ବରଦାନ ଦେଇଛନ୍ତି ତାହାରି ହାତରେ ମଲାନି ବିଷ୍ଣୁଙ୍କ ପାଖରେ ଯାଇକି କ୍ଷୀରାଦି ତୋଟାରେ ଅନନ୍ତ ଶୟନ କରୁଛନ୍ତି ଭଗବାନ ତାଙ୍କରି ପାଖରେ ବାବା ସେ କାହାରି ହାତରେ ମରିବ କେବଳ ତାକୁ ମାରିବେ କାର୍ତ୍ତିକେଶ୍ୱର ମହାଦେବ ରହିଲେଣି 11 ମନ ତପସ୍ୟାରେ ତୁମେ ସଭା କରି କନ୍ଦୃପକୁ ମର୍ତ୍ତ୍ୟକୁ ପଠାଅ ସେଇ ଯେ ମହାଦେବଙ୍କ ତପସ୍ୟା ଭଗ୍ନ କରିବ କାର୍ତ୍ତିକେଶ୍ୱର ଜନ୍ମ ହେଲେ ତା ହାତରେ ତାରକାସୁର ବଧ ହବ ସେମାନେ ଭଲ କରିବେ ଗୋଟେ ଦେବତା ମାନେ ବସିକିରି କନ୍ଦୃପକୁ ଭେଜା କରିକି ଏଠି ପଠେଇବେ ମନ୍ଦିର ଠିକ ଶିବ ବସିଛନ୍ତି ନେତ୍ର ଖୋଲିକି ତପ କରୁଛନ୍ତି ଏଇଠି ଥାଇକିରି କନ୍ଦର୍ପ କାଂସିକା ସର ଜୋତିଲା କିନ୍ତୁ ତାଙ୍କ ତପସ୍ୟାରେ ବାଜିଲେ ତପସ୍ୟା ଭଗ୍ନ ହେଇଗଲେ କାର୍ତ୍ତିକେଶ୍ୱର ଜନ୍ମ ହେବେ କିନ୍ତୁ ତପସ୍ୟାରେ ଯେମିତି ସର ବାଜିଛି ରାଗିଗଲେ ମହାଦେବ ଭାରି ରାଗି ସେ ଅଗ୍ନିନେତ୍ର ଖୋଲିଦେଲେ କନ୍ଦର୍ପ ତୁ ଏଇ କର୍ମ କଲୁ ତପସ୍ୟା ଭଗ୍ନ କଲୁ ମାଇଲେ ବିଷ୍ଣୁ ଏଠି କନ୍ଦର୍ପ ଭସ୍ମ ତାଙ୍କ ଅଗ୍ନିନେତ୍ରରେ ସେ ଜଳିଗଲେ ଏଇଟା ଘଟିଥିଲା ଉତ୍ତରାୟଣ ଯୋଉ ମକର ସଂକ୍ରାନ୍ତି ବଡ଼ ମେଳା ହଉଛି ସଂକ୍ରାନ୍ତି ଏଇଟା କନ୍ଦର୍ପ ଯେବେ ଭସ୍ମ ହେଲା ଏ ଅଗ୍ନି ଗଙ୍ଗା ଜାତ ହେଲେ ଏଙ୍କ ନାଁ ହେଲା କାମ ଦହନ କୁଣ୍ଡ କନ୍ଦର୍ପ କାମ ଦହନ ଯେକୌଣସି କାମନା କଲେ କାମନା ପୂର୍ଣ୍ଣ ହୁଏ କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାରକାସୁର କାର୍ତ୍ତିକ ଆଗରୁ ଅଭିଶାପ ଅଛି କାର୍ତ୍ତିକେଶ୍ୱରଙ୍କ ଛଡ଼ା ଆଉ କେହି ମାରିପାରିବେନି ତାରକାସୁର ବଧ ହେଲା ଦେବଗଣ ମାନେ ଶାନ୍ତରେ ରହିଲେ ଯେହେତୁ ତାର ରାଗିକି ଯୋଉ ଅଗ୍ନିଟା ଯୋଉ ଜଳିଲା ସେଠୁ ଏଇଟା ପାଣିଟା
ଗଙ୍ଗା ଅଗ୍ନି ଏକ କାରଣ ଏଠି ବସୁ ଆମେ ସମସ୍ତ ମାନବିକ ହିସାବରେ ଆମ ପିଲାମାନେ ବି କହୁଛନ୍ତି ସଂସାର କରୁଛୁ କୁଆକୁଣ୍ଡ ସମସ୍ତେ ଏକ୍ଜାମ୍ ଗୋଟେ ହେଉଛି ତ ଆହୁରି ଜଣେ କହିଲା ଏଠି ଜଣେ ଆମର କିଛି ନାହିଁ ମନର ମାନସିକ ପୂର୍ଣ୍ଣ ହଁ ବେଗୁନିଆରେ ଜଣେ ଆମର ଗାଁର ଜଣେ ହାଇସ୍କୁଲ ମାଷ୍ଟର ହେଇଛି ତ ଆଉ ସେ କହିଲା ଭାଇ ଆଉ ସେଠି ସେଠି ଜାଗା ଅଛି ପାଣି ଚା ଫୁଟୁଛି ଆଉ ସେଠିକି ଦେଖିକି ଯାଅ ଆସିଛ ତ ଦେଖିକି ଯାଅ ପଳେଇ ଆସିଲା ଭଲ କରୁଛି ହଉ ମାତା ଯା ମନର Abi sen çok yanıyorsun.